ଆଜିର କାହାଣୀରେ ଶୁଣନ୍ତୁ ଏକ ମୂର୍ଖ ମାଙ୍କଡର କଥା। ଅନେକ ଶତାବ୍ଦୀ ପୂର୍ବରୁ ଏଠାରେ ଏକ ବିଶାଳ ଘଞ୍ଚ ଓ ଅନ୍ଧାର ଜଙ୍ଗଲ ଥିଲା। କିଛି ମାଙ୍କଡ ଜଙ୍ଗଲରେ ପହଞ୍ଚିଥିଲେ। ଶୀତ ଋତୁ ଥିଲା ଏବଂ ମାଙ୍କଡମାନେ ଥଣ୍ଡା ରାତିରୁ ବଞ୍ଚିବା ପାଇଁ କଠିନ ସଂଘର୍ଷ କରୁଥିଲେ। ଗରମ ହେବା ପାଇଁ ସେମାନେ ନିଆଁ ଖୋଜୁଥିଲେ। ଦିନେ ରାତିରେ ସେମାନେ ଏକ ଅଗ୍ନିମାଛି ଦେଖି ଏହାକୁ ନିଆଁର ଡାବ ବୋଲି ଭାବିଥିଲେ। ଦଳରେ ଥିବା ସମସ୍ତ ମାଙ୍କଡ ଚିତ୍କାର କରିଥିଲେ, ଅଗ୍ନି ଅଗ୍ନି ଅଗ୍ନି, ହଁ ଆମକୁ ନିଆଁ ମିଳିଲା। କିଛି ମାଙ୍କଡ ନିଆଁମାଛିକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଏହା ଫେରାର ହୋଇଯାଇଥିଲା। ନିଆଁକୁ ଆୟତ୍ତ କରି ନ ପାରିବାରୁ ସେମାନେ ଦୁଃଖିତ ହୋଇଥିଲେ। ନିଆଁ ନ ମିଳିଲେ ସେମାନେ ଥଣ୍ଡାରେ ରହିପାରିବେ ନାହିଁ ବୋଲି ସେମାନେ ନିଜ ସହ କଥା ହେଉଥିଲେ। ପରଦିନ ରାତିରେ ପୁଣି ସେମାନେ ଅନେକ ଜୁଆମାଛି ଦେଖିଲେ। ବହୁ ଚେଷ୍ଟା ପରେ ମାଙ୍କଡମାନେ କିଛି ଜୁଆମାଛିଙ୍କୁ ଧରି ନେଇଥିଲେ। ସେମାନେ ଜମିରେ ଖୋଳା ଯାଇଥିବା ଏକ ଗାତରେ ଜବାଳିଙ୍କୁ ରଖି ମାଛିକୁ ଉଡାଇବାକୁ ଚେଷ୍ଟା କରିଥିଲେ। ସେମାନେ ମାଛି ବୋଲି ନ ଜାଣି ବହୁତ ଜୋରରେ ମାଛି ଉଡାଇଥିଲେ। ମାଙ୍କଡମାନଙ୍କ ଗତିବିଧି ଉପରେ ଏକ ପେଚା ନଜର ରଖିଥିଲା। ପେଚା ମାଙ୍କଡମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ କହିଲେ, ହେ ସେଗୁଡିକ ଅଗ୍ନି ନୁହେଁ, ଏମାନେ ହେଉଛନ୍ତି ମାଛି। ତୁମେ ଏଥିରୁ ନିଆଁ ଲଗାଇ ପାରିବ ନାହିଁ। ମାଙ୍କଡମାନେ ପେଚାକୁ ଦେଖି ହସିଲେ। ଗୋଟିଏ ମାଙ୍କଡ ପେଚାକୁ ଉତ୍ତର ଦେଲା, ହେ ବୁଢା ପେଲୁ, ତୁମେ ନିଆଁ କିପରି ତିଆରି କରିବ ସେ ବିଷୟରେ କିଛି ଜାଣେ ନାହିଁ। ଆମକୁ ହଇରାଣ କର ନାହିଁ। ପେଲୁ ପୁଣି ମାଙ୍କଡମାନଙ୍କୁ ଚେତାବନୀ ଦେଲେ ଏବଂ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ କହିଲେ। ମାଙ୍କଡମାନେ, ତୁମେ ମାଛିମାନଙ୍କ ଠାରୁ ନିଆଁ ଲଗାଇ ପାରିବ ନାହିଁ। ଦୟାକରି ମୋ କଥା ଶୁଣ। ମାଙ୍କଡମାନେ ମାଛିମାନଙ୍କ ଠାରୁ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ପାଉଁଶ ସେମାନଙ୍କୁ ପୁଣି କହିଲା ଯେ ସେମାନଙ୍କର ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବନ୍ଦ କର। ତୁମେ ଏତେ ସଂଘର୍ଷ କରୁଛ, ନିକଟସ୍ଥ ଏକ ଗୁମ୍ଫାରେ ଆଶ୍ରୟ ନିଅ। ଥଣ୍ଡାରୁ ନିଜକୁ ରକ୍ଷା କରିପାରିବେ। ତୁମକୁ ନିଆଁ ଲାଗିବ ନାହିଁ। ଗୋଟିଏ ମାଙ୍କଡ ପେଚାକୁ ଚିତ୍କାର କଲା ଏବଂ ପେଚାଟି ସେଠାରୁ ଚାଲିଗଲା। ମାଙ୍କଡମାନେ ଅନେକ ଘଣ୍ଟା ଧରି ଏହି ମୂର୍ଖ କାର୍ଯ୍ୟ କରୁଥିଲେ ଏବଂ ପ୍ରାୟ ମଧ୍ୟରାତ୍ରି ହୋଇଯାଇଥିଲା। ସେମାନେ ବହୁତ ଥକି ଯାଇଥିଲେ ଏବଂ ଅନୁଭବ କରିଥିଲେ ଯେ ପେଞ୍ଚର କଥା ସଠିକ ଥିଲା ଏବଂ ସେମାନେ ଏକ ମାଛି ଫୁଟାଇବାକୁ ଚେଷ୍ଟା କରୁଥିଲେ। ସେମାନେ ଗୁମ୍ଫାରେ ଆଶ୍ରୟ ନେଇ ଥଣ୍ଡାରୁ ରକ୍ଷା ପାଇଥିଲେ।